ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ଝୁଲିଲା ଖଣ୍ଡା, ଟିମ୍ ଇଣ୍ଡିଆରୁ ଆଉଟ୍ ହେବାର ବଢ଼ିଲା ସମ୍ଭାବନା। ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱର ଟିମ୍ ଇଣ୍ଡିଆ 2026 ଟି20 ବିଶ୍ୱକପ୍ର ତାଜ ଜିତିଥିଲା। ଏହା ପୂର୍ବରୁ ମେନ୍ ଇନ୍ ବ୍ଲୁ ସୂର୍ଯ୍ୟଙ୍କ ଅଧିନାୟକତ୍ୱରେ 2025ର ଏସିଆ କପ୍ ଜିତିଥିଲା। କିନ୍ତୁ ଆଗାମୀ 2028ର ଟି20 ବିଶ୍ୱକପ୍ ପୂର୍ବରୁ ଭାରତର ଟି20 ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ଖଣ୍ଡା ଝୁଲୁଥିବା ନଜର ଆସିଛି। ସୂର୍ଯ୍ୟଙ୍କ ଉପରେ କେବଳ ଅଧିନାୟକ ନିଆଯିବା ନୁହେଁ, ବରଂ ଟିମ୍ ଇଣ୍ଡିଆରୁ ବାହାରିବାର ବି ବିପଦ ଦେଖାଦେଇଛି। ଆସନ୍ତୁ ଜାଣିବା, ଅଚାନକ କାହିଁକି ବିଶ୍ୱକପ୍ ୱିନିଂ ଅଧିନାୟକଙ୍କ ଉପରେ ଟିମ୍ରୁ ବାହାରିବାର ବିପଦ ଦେଖାଦେଇଛି। ନ୍ୟୁଜ୍ ଏଜେନ୍ସି ପିଟିଆଇରେ କୁହାଯାଇଛି କି, ସୂର୍ଯ୍ୟଙ୍କ ଅଧିନାୟକତ୍ୱର ଟିମ୍ ଇଣ୍ଡିଆ ଟି20 ବିଶ୍ୱକପ୍ର ତାଜ ଜିତିଥିଲା। କିନ୍ତୁ ବ୍ୟାଟିଂରେ ଖରାପ ଫର୍ମ ଲାଗି ବିପଦର ଘଣ୍ଟା ବାଜୁଛି। ସେ ଟି20 ବିଶ୍ୱକପ୍ରେ 242 ରନ୍ କରିଥିଲେ, କିନ୍ତୁ ବଡ଼ ମ୍ୟାଚ୍ରେ ଅଧିକ ଫ୍ଲପ୍ ନଜର ଆସିଥିଲେ। ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ସୂର୍ଯ୍ୟ ଗୋଲ୍ଡେନ୍ ଡକ୍ରେ ଆଉଟ୍ ହୋଇଯାଇଥିଲେ। ଏହିଭଳି ଟୁର୍ଣ୍ଣାମେଣ୍ଟରେ ବଡ଼ ଟିମ୍ ବିପକ୍ଷରେ ତାଙ୍କ ବ୍ୟାଟ୍ ନୀରବ ରହିଥିଲା। ରିପୋର୍ଟରେ ଆଗକୁ କୁହାଯାଇଛି କି, ଜୁନ୍ ଏବଂ ଜୁଲାଇରେ ଭାରତର ଇଂଲଣ୍ଡ ଏବଂ ଆୟାରଲାଣ୍ଡ ଗସ୍ତ ସୂର୍ଯ୍ୟଙ୍କ ଲାଗି ବହୁ ଗୁରୁତ୍ୱପୂର୍ଣ୍ଣ ହେବ। ଏହି ଗସ୍ତରେ ସୂର୍ଯ୍ୟଙ୍କ ବ୍ୟାଟିଂ ଉପରେ ନଜର ରଖାଯିବ। ଏହି ଗସ୍ତ ନିଶ୍ଚିତ କରିପାରେ କି, ଭାରତର ବର୍ତ୍ତମାନର ଟି20 ଅଧିନାୟକଙ୍କୁ ଆଗାମୀ 2 ବର୍ଷର ଫେଜ୍ ମିଳିବ କି ନାହିଁ। ଆଗାମୀ 2 ବର୍ଷରେ 2028ର ଟି20 ବିଶ୍ୱକପ୍ ଏବଂ ଅଲିମ୍ପିକ୍ ଭଳି ବଡ଼ ଇଭେଣ୍ଟ ସାମିଲ ରହିଛି।